ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଜଳଖିଆରେ ଖାଇ ନେଇଥିଲି ମୁଢ଼ି ତରକାରୀ। ଖାଇସାରିଲା ପରେ ବନ୍ଧାକୋବି ନେଇକି ବସିଯାଇଛି କାଟିବା ପାଇଁ। ଉପର ପତ୍ର ଗୁଡ଼ାକ ବାହାର କରିନେଇକି ତାକୁ ଦୁଇ ଫାଳ କରିଦେଇଥିଲି। ଏଥିରୁ ଗୋଟେ ଫାଳ ହିଁ ମୁଁ ରୋଷେଇ କରିବି। ସରୁ ସରୁ କରିକି ବନ୍ଧାକୋବି କାଟି ନେଇଥିଲି। ତା ସହିତ ଆଳୁ, ବାଇଗଣ, ଗାଜର, ବିମ୍ସକୁ କାଟି ନେଇଥିଲି। ଧୋଇ ଧୁଆକି ରଖିଦେଇକି କରେଇ ବସେଇଦେଲି। କରେଇ ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ପ୍ରଥମେ ପରିବା ଦେଇଦେଲି। ତାପରେ ବନ୍ଧାକୋବି ଦେଇକି ଲୁଣ ହଳଦୀ ଦେଇକି ଛାଡ଼ିଦେଲି ସିଝି ହେବା ପାଇଁ। ସେଇ ଭିତରେ ଅଦା ରସୁଣର ପେଷ୍ଟ ବନେଇ ଦେଇଥିଲି। ଟମାଟୋର ଗୋଟେ ପ୍ୟୁରି ବନେଇ ଦେଇଥିଲି। ଏବେ ବନ୍ଧାକୋବି ସିଝି ଯାଇଥିଲା, ତାକୁ ଅଲଗା ଜାଗାକୁ ଗୋଟେ ବାହାର କରିଦେଇକି ସେଇ କରେଇରେ ଆଉ ଟିକେ ସୋରିଷ ତେଲ ଦେଇକି କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ଦେଇ ଦେଇଥିଲି। ଟମାଟୋ ପ୍ୟୁରି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମସଲାଟାକୁ କଷି ନେଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ସିଝେଇକି ରଖିଥିବା ବନ୍ଧାକୋବିକୁ ମୁଁ ସେଥିରେ ଦେଇଦେଲି। ସିଏ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଦେଇ ଦେଇଥିଲି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ବନ୍ଧାକୋବି ଘାଣ୍ଟକୁ ରେଡ଼ି କରିଦେଇଥିଲି। ବନ୍ଧାକୋବି ଘାଣ୍ଟ ତ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ରୁଟି ହଉ, ଭାତ, ସବୁଥିରେ ହିଁ ଭଲ ଲାଗେ ଖାଇବା ପାଇଁ। ସ୍ୱାମୀ ଆସି ଯାଇଥିଲେ ଡ୍ୟୁଟିରୁ, ବସି ଯାଇଥିଲୁ ଆମେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।